କିଛି ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥାଏ। ସେଦିନ ହାତୀଟି ବୁଲି ବୁଲି ଥକି ଯାଇଥାଏ ଏବଂ ମନେ ମନେ ଭାବୁଥାଏ, ପାଣି ଟିକେ ପିଇ ଦିଅନ୍ତି କି? ଏହି ସମୟରେ ବିଲୁଆଟିଏ ତା ଆଡ଼କୁ ମାଡ଼ି ଆସିଲା ଏବଂ ହାତୀ ଆଗରେ ଠିଆ ହୋଇ ତାକୁ ପଚାରିଲା, ହାତୀ ଭାଇ, ଏଠି ପାଣି କେଉଁଠି ମିଳିବ? ହାତୀ କହିଲା, ବିଲୁଆ ଭାଇ, ମୁଁ ବି ପାଣି ଖୋଜୁଛି। ଚାଲ ଆମେ ମିଶି ପାଣି ଖୋଜିବା। ଏହା କହି ଦୁହେଁ ଆଗକୁ ଚାଲିଲେ। ଗଛ ଡାଳରେ ପେଚା ଦୁଇଟା ବସିଥାନ୍ତି। ପେଚାକୁ ଦେଖି ହାତୀ ପଚାରିଲା, ପେଚା ଭାଇ, ଏଠି ପାଣି କେଉଁଠି ମିଳିବ? ପେଚା ସଙ୍ଗେ ସଙ୍ଗେ କହିଲା, ଆଉ କିଛି ବାଟ ଗଲେ ତମକୁ ପାଣି ମିଳିଯିବ। ସେଠୁ ସେମାନେ ଆଗକୁ ଚାଲିଲେ। ଏମିତି ଆଉ କିଛି ବାଟ ଗଲା ପରେ ହାତୀ ଦେଖିଲା ହରିଣ ଛୁଆଟିଏ ବାଟରେ ଖେଳୁଛି। ହରିଣ ଛୁଆକୁ ହାତୀ ପଚାରିଲା, ହରିଣ ଭାଇ, ଏଠି ପାଣି କେଉଁଠି ମିଳିବ? ହରିଣ ଛୁଆଟି ସଙ୍ଗେ ସଙ୍ଗେ କହିଲା, ଆଉ ଅଳ୍ପ କିଛି ବାଟ ଗଲେ ତମକୁ ପାଣି ମିଳିଯିବ। ଦୁହେଁ ପୁଣି ଆଗକୁ ଚାଲିଛନ୍ତି। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଯେ ମହୁମାଛି ଦୁଇଟା ଗଛ ଡାଳରେ ଖେଳୁଛନ୍ତି, ପବନରେ ଉଡ଼ୁଛନ୍ତି। ସେମାନଙ୍କୁ ହାତୀ ପଚାରିଲା, ମହୁମାଛି ଭାଇ, ଆଉ ପାଣି କେଉଁଠି ମିଳିବ? ମହୁମାଛି ସେମାନଙ୍କୁ କହିଲେ, ଆଉ ଅଳ୍ପ କିଛି ଦୂରରେ ତମକୁ ନିଶ୍ଚିତ ପାଣି ମିଳିଯିବ। ଏବଂ ସେ ଦୁହେଁ ମନ ଖୁସିରେ ଆଗକୁ ଚାଲିଲେ। ଏମିତି ଆଗକୁ ଯିବା ବାଟରେ କିଛି ସମୟ ପରେ ସେ ଦୁହିଁଙ୍କୁ ଆଗରୁ ପାଣି ଥିବା ପୋଖରୀଟିଏ ଦେଖାଗଲା ଏବଂ ସେ ଦୁହେଁ ଜୋରରେ ଯାଇ ସେ ପୋଖରୀ ପାଖରେ ପହଞ୍ଚିଗଲେ। ହାତୀ ଏବଂ ବିଲୁଆ ମନ ଖୁସିରେ ପାଣି ପିଇ ସନ୍ଧ୍ୟା ହେବା ପୂର୍ବରୁ ସେମାନେ ଝରଣା କୂଳ ଦେଇ ନିଜ ନିଜ ଘରକୁ ଫେରିଲେ। ହାତୀ ତା ବାଟରେ ଚାଲିଗଲା ଏବଂ ବିଲୁଆ ମଧ୍ୟ ତା ବାଟରେ ଚାଲିଗଲା। ଏଥିରୁ ଆମେ ଶିଖିଲେ ଯେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କଲେ ଖୁବ୍ ଶୀଘ୍ର କାର୍ଯ୍ୟ ହାସଲ ହୋଇଥାଏ।